ଦୁର୍ବିସହ ହେଉଛି ଜଳ କଷ୍ଟ, ପିଇବା ପାଣି ପାଇଁ ଚାଲିଛି ସଂଘର୍ଷ। ଗ୍ରାମର ଗୋଟିଏ ମାତ୍ର ନଳକୂପ ଦୀର୍ଘ ଦିନ ଧରି ଭାଙ୍ଗି ପଡ଼ିଛି, ଯେଉଁଥିପାଇଁ ଏବେ କେବଳ ଝରଣା ପାଣି ହିଁ ସାହାରା ପାଲଟିଛି। ଆମେ କହୁଛୁ କଟକ ଆଠଗଡ଼ ବ୍ଲକ ଖିରିଖିଆ ଆଦିବାସୀ ସାହି ବାସିନ୍ଦାଙ୍କ କଥା। ସାହିରେ 250ରୁ ଅଧିକ ଲୋକ ବସବାସ କରନ୍ତି। ଏହି ନିରୀହ ଆଦିବାସୀ ଅଧ୍ୟୁଷିତମାନଙ୍କ ପାଇଁ ପାନୀୟ ଜଳର ସାହା ଭରସା ହେଉଛି ପାହାଡ଼ରୁ ବୋହିଯାଉଥିବା ଝରଣା ନାଳ ପାଣି। ଗାଁରେ ଅଛି ଗୋଟିଏ ମାତ୍ର ନଳକୂପ, ତା ପୁଣି ଦୀର୍ଘ ବର୍ଷ ଧରି ବନ୍ଦ ହୋଇ ପଡ଼ିରହିଛି। ପାନୀୟ ଜଳ ପାଇଁ ଝର ଏବଂ ବହି ଯାଉଥିବା ନାଳ ପାଣି ହିଁ ଏକମାତ୍ର ଭରସା। ବହି ଯାଉଥିବା ଏହି ନାଳ ପାଣିରେ ଶୌଚଠାରୁ ଆରମ୍ଭ କରି ଲୁଗାପଟା ସଫା କରିବା ଏବଂ ଏହି ପାଣିକୁ ପାନୀୟ ଜଳ ଭାବରେ ବ୍ୟବହାର କରିବା ନିତିଦିନିଆ ଘଟଣା ହୋଇଛି। ବହୁତ ଅସୁବିଧା ରହିଅଛି, ଆଉ ସେଇଥିରେ ଖାଉଛି, ସେଇଥିରେ ଭୁଗାଦା ହେଉଛି, ଲୁଗାପଟା ସବୁ ସଫା କରୁଛି। ଆଉ ଆମର ବନ୍ଧ ନାହିଁ, ବେ କୂଅ ନାହିଁ, ନଳକୂଅ ଅଛି। 5 ବର୍ଷ ହେଲା ଖରାପ ହେଇଛି, ନାଲି ପାଣି ବାହାରୁଛି, ସେଇଟା କ'ଣ କାହିଁକିନା କାଇ ହେଉନି, ଜୋର ପାଣି ଖାଉଛି। ଆଉ ବହୁତ ହଇରାଣ, ଆମେ ଯେଉଁ କୂଅ ଗୋଟେ ଅଛି, କୂଅ ନା ନଳକୂଅଟା, ନଳକୂଅ ଗୋଟେ ଅଛି, ଏଇଟା ଖରାପ ଅଛି। ଏଇଟା ଛୁଆ ପିଲା ସମସ୍ତେ ଏଠି ପାଣି ନେଉଛନ୍ତି, ଯେଉଁ ଝର ପାଣି। ଆଉ ଟିକେ ଗାଁରେ ଅଛନ୍ତି 200-500 ପରିବାର ଅଛନ୍ତି, ଏଇଟା ଖାଉଛନ୍ତି, ଏଇଠି ଗାଧଉଛୁ, ଏଇଠି ପାଣି ପିଉଛୁ ସବୁ। ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ ଫଳସ୍ୱରୂପ ଝରଣା ନାଳ ପାଣି ପିଇ ଛୋଟ ଛୋଟ ପିଲା ଏବଂ ବୟସ୍କ ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ଗ୍ରାମ୍ୟ ଜଳ ଯୋଗାଣ ନିର୍ବାହୀ ଅଧିକାରୀ ପ୍ରଦୀପ୍ତ କୁମାର ମହାପାତ୍ରଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ପ୍ରତିକ୍ରିୟା ଦେବାକୁ ପ୍ରଯୁଜ୍ୟ ଭାବିନାହାନ୍ତି ସେ। ଆମର କିଛି ନାହିଁ, କୂଅ ନାହିଁ, ବେ ବନ୍ଧ ନାହିଁ, ବେ କିଛି ନାହିଁ, ଆମର ଏଇ ଗାଁରେ ଛଡ଼ୁଛି। ଆର କିଛି ଯାହା ହେଲେ ବି ସରକାର ଏଇ ସରପଞ୍ଚ ହଉ କଲେ ସିନା ସେଇଥିରେ ଯାହା ଛଡ଼ିବ, କିଛି ନାହିଁ, କ'ଣ କରୁଛି ଆଉ ସେମାନେ ଯାହା କରୁଛି ଆମେ କ'ଣ କହିବୁ। କହିଲା ବେଳେ ତମେ କାହିଁ ଏଇଟା ସେଇଟା କାହିଁ କହୁଛୁ, ପାଣି କେମିତି, ଆମେ ତ ଏଇଗୁରା ନେଇକି ପିଇଛୁ। ଆଉ ଟିୱେଲ୍ ନାହିଁ ନା ଆମର କିଛି ନାହିଁ, ଆଉ ଅସୁବିଧା ହେବନି ଆମର ଯେଉଁ ନାଣ ଯେଉଁ ଜୋର ପାଣି ଖାଇବା ପିଆ ହେଉଛି। ଆଉ ଏଇଠି ଗାଧାଉଛୁ, ଏଇଠି ଆମର ଲୁଗାପଟା ସବୁ ସଫା ହେଉଛି, ଏଇଠି ଆମର ଖାଇବା ପିଇବା ପାଣି ନେଉଛି। ପାନୀୟ ଜଳର ସୁବିଧା ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟ ଅଟକଳ ହେଉଥିଲେ ମଧ୍ୟ ଏହି ଆଦିବାସୀ ଅଧ୍ୟୁଷିତମାନଙ୍କ ପାଇଁ ପାନୀୟ ଜଳ ଯୋଗାଣ ଯଥାଶୀଘ୍ର ଯୋଗାଇ ଦେବାକୁ ଆଠଗଡ଼ ଅଞ୍ଚଳରେ ଦାବି ହୋଇଛି। ଆଠଗଡ଼ରେ ଶୋଷର ବିକଳ ଚିତ୍ର, ଦୀର୍ଘ ଦିନ ଧରି ନିରୀହ ଆଦିବାସୀ ଦୂଷିତ ନାଳର ପାଣିକୁ ପିଇ ଶୋଷ ମେଣ୍ଟାଉଛନ୍ତି। ଏନେଇ ନା ଖବର ଅଛି ନିର୍ବାହୀ ଯନ୍ତ୍ରୀଙ୍କ ପାଖେ, ନା ଖବର ଅଛି ଜେଇଙ୍କ ପାଖେ। ସିଧାସଳଖ ନିର୍ବାହୀ ଯନ୍ତ୍ରୀଙ୍କୁ ଆମେ ଯୋଗାଯୋଗ କରିବାରୁ କହିଛନ୍ତି କ୍ୟାମେରା ସାମ୍ନାରେ ମୁଁ ପ୍ରତିକ୍ରିୟା ଦେଇପାରିବି ନାହିଁ, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେଉଛି। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।